ଥିଲା କୁର୍ମୀ ଦିବସ। ଲାଡୁକୁ ଧରିକି ମୁଁ ପଳେଇଥିଲି ଅଙ୍ଗନବାଡ଼ି। ସେଠି ଗଲାବେଳକୁ ଏନ୍ ଏମ୍ ଦିଦି ବୁଝାଉଥିଲେ କ'ଣ କଲେ କୁର୍ମୀ ହେବ ନାହିଁ। କହିବ, କୁର୍ମି କେମିତି ଜାତ ହଉଛି ଟିକେ କହିଲ। କେମିତି ଆମ ଛୁଆକୁ କୁର୍ମି ହଉଛି? କୁର୍ମି କଣ ସେ ଖାଉଛି ନା ତଳୁ ଯୋଉ? ଆଉ 20ରୁ 24 ବର୍ଷର ସ୍ତ୍ରୀ ଲୋକମାନେ ଏଇଠି ଆସିକି ଗୋଟେ ଗୋଟେ ବଟିକା ଖାଇବେ, ହେଲା? ଏଇ ବଟିକା ଗୋଟେ ଗୋଟେ ଖାଇବେ। ଏଇଟା ଖାଇଲେ ଆମର କ'ଣ ହବ ନା, ଏଇଟା ଯଦି ଦେହରେ ଆମର କୁର୍ମି ଥିବ ତାହେଲେ ମରିଯିବ। କୁର୍ମି ମରିଗଲେ ଆମ ଦେହର ରକ୍ତ ଅଂଶ ଏତିକି ରହିବା କଥା ରହିବ, ବୁଝିଲ? ନହେଲେ ଆମେ ଯାହା ଖାଉଛନ୍ତି, ଆମ ଗର୍ଭବତୀ ମା ମାନେ ସବୁ କୁର୍ମି ବଟିକା ଦିଆହଉଛି। ଏଟା ଗର୍ଭବତୀ କେହି ନାହାନ୍ତି? କାହିଁକି ଦିଆହଉଛି ନା, ଯଦି ତାଙ୍କ ଦେହରେ କୁର୍ମି ରହିଥିବ, ବୁଝିଲ? ଝାଡ଼ା ଯୋଉ ଯାଉଛ, ପିଲାଙ୍କୁ ପଠେଇବ, ଚପଲ ମାରିକି ଯିବେ ଝାଡ଼ା। ଆଉ ଝାଡ଼ା ଆସିଲା ପରେ ଭଲ ଭାବରେ ହାତକୁ ଧୋଇଦେବେ, ବୁଝିଲ? ଏତିକି କଲେ ଆମର କୁର୍ମି ଆମର ପାଖକୁ ଆସିବ ନାହିଁ। ଆମ ପିଲା ସୁସ୍ଥ ସବଳ ହେଇକି ବଢ଼ିବେ, ବୁଝିପାରିଲ? ଦିଦି ବୁଝେଇ ସାରିଲା ପରେ ପିଲାମାନଙ୍କୁ କୁର୍ମି ଔଷଧ ଦିଆଯାଇଥିଲା। ତାପରେ ଲାଡୁକୁ ମଧ୍ୟ କୁର୍ମି ଔଷଧ ଦିଆଯାଇଥିଲା। ଆପଣଙ୍କ ଆଡ଼େ ଅଙ୍ଗନବାଡ଼ିରେ ପିଲାମାନଙ୍କୁ କୁର୍ମି ଔଷଧ ଦିଆହେଲାଣି କି ନାହିଁ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ହଁ, କିଶୋରୀ ବାଳିକାମାନଙ୍କୁ ମଧ୍ୟ କୁର୍ମି ଔଷଧ ଦିଆଯାଇଥିଲା। ତାପରେ ଆମେ ଅଙ୍ଗନବାଡ଼ିଙ୍କ ଦିଦିଙ୍କ ପାଖରୁ ଅଣ୍ଡା ନେଇକି ଘରକୁ ପଳେଇ ଆସିଥିଲୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।